ए 7ଟା ହେଇଗଲା। ଏଇନା ପୁଣି ଏକ୍ସରସାଇଜ କରିବି ନା? ଭୋର 5ଟାରୁ ସିନା ଖାଲି ପେଟରେ କରନ୍ତି, କାଲିଠୁ କରିବି। ନାଇଁ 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 ସାଙ୍ଗ, ମୁଁ ଏସବୁ ଚିପ୍ସ କୋଲ୍ଡ ଡ୍ରିଙ୍କ୍ସ ଏଗୁଡ଼ା ସବୁ ଖାଉନି। ନାଇଁ ଦେଖୁନ ତା ଦେହରେ ପଡ଼ କେତେ ଫ୍ୟାଟ୍ ଅଛି ତା ଦେହରେ। ମୁଁ ଟିକେ ନା ମାନେ ଝଡ଼ୁଛି ତ, ମୁଁ ଏକାଥରେ ଲଞ୍ଚ କରିବି ଘରେ ଗଲେ। ମଟନ ହେଇଛି। ଓହୋ ଓହ ଭାଇ ଶୁଣିଲୁ ଟିକେ, ଦେଖିଲୁ ଏଇଠୁ ଟିକେ ଦବିଲା ଭଳିଆ ଲାଗୁନି, ଟିକେ କମିଲା ଭଳିଆ ହାଲକା। 3 ମାସ ଭିତରେ ପୁରା ଝଡ଼ିକି କଣ୍ଟା ହେଇଯିବ। ନା ମ ଆଜି କରିପାରିଲିନି ଏକ୍ସରସାଇଜ। ଆଉ କ'ଣ ବୋଉ ସେଠି ଗ୍ରାଇଣ୍ଡର ବୁଲଉଥିବ, ଜେଜେମା ଏଠି ବସିକି ଗଲା ଏଡ଼େ ଜୋରେ ଟିଭି ଦେଖିବେ, ତୁ ତୋର ଘର ଭିତରେ ବସିକି କ୍ରିକେଟ ପ୍ରାକ୍ଟିସ୍ କରିବୁ। ଏମିତି ସବୁ ମାହୋଲରେ କ'ଣ କରାଯାଏ ଏକ୍ସରସାଇଜ? ମୁଁ ଜିମ୍ ଜଏନ୍ କରିବି, କାଲିଠୁ ଜିମ୍ ଯିବି। ଆଜି ସକାଳୁ କେଡ଼େ ଜୋରେ ବର୍ଷା ହଉନଥିଲା କି, ସେଇଥିପାଇଁ ଜିମ୍ ଯାଇପାରିଲିନି ଆଉ। କାଲି ବର୍ଷା ପାଇଁ ଜ୍ୱର ହେଇଗଲା ବା, ଆଉ ଜିମ୍ ଯାଇପାରିଲିନି। କାଲି ଜ୍ୱର ପାଇଁ ମୁଣ୍ଡ ବିନ୍ଧା ହେଉଛି ବା, ଆଉ ଜିମ୍ ଯାଇପାରିଲିନି। କ'ଣ ହେଲା? କାହିଁ ଖାଲି ଜିମ୍ ଜିମ୍ ହେଉଛୁ? ଖାଲି କ'ଣ ଜିମ୍ ପଳେଇଲେ ହେବ? ପୁଣି ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ ନା ନାହିଁ? ଡ୍ରାଇ ଫ୍ରୁଟ୍ସ କିଣିବାକୁ ପଡ଼ିବ, ଗ୍ରୀନ୍ ଟି କିଣିବାକୁ ପଡ଼ିବ, ସାଲାଡ଼ ଖାଇବି, ଭାତ ତ ଖାଇବିନି, ଗାଜର କାକୁଡ଼ି ବିଲାତି ସବୁ ପୁଣି ଏକ୍ସଟ୍ରା କିଣିବାକୁ ପଡ଼ିବ। ସବୁ କିଣିବା ପାଇଁ ପଇସା ଦରକାର ନା ନାହିଁ? ଆର ମାସ ପଇସା ମିଳୁ ହେଲା, ସବୁ କିଣିବି, ଯିବି। ଆର ମାସଠୁ ଜିମ୍ ଯିବି ସିଓର ସିଓର।